ଧାନ ମଣ୍ଡିର ଅବ୍ୟବସ୍ଥାକୁ ନେଇ ତାତିଲେ ଝାରସୁଗୁଡ଼ାର ଚାଷୀ। ଛତିଶଗଡ଼ ସୀମାନ୍ତ କନକପୁରରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଚଳିତ ଖରିଫ ଋତୁ ପାଇଁ ଜିଲ୍ଲାରେ ଗତ 25 ନଭେମ୍ବରରୁ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ଅନେକ ପ୍ୟାକ୍ସରେ ସମସ୍ୟା ଲାଗି ରହୁଛି। ଚଳିତ ବର୍ଷ ଜିଲ୍ଲାରେ 18,349 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଥିବା ବେଳେ ଆଜି ସୁଦ୍ଧା ମାତ୍ର 12,661 ଜଣ ଚାଷୀ 7,57,000 କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି। ଗୋଟିଏ ପଟେ ଚଳିତ ବର୍ଷ ଟାର୍ଗେଟକୁ ନେଇ ଚାଷୀମାନେ ଦ୍ୱନ୍ଦ୍ୱରେ ରହୁଥିବା ବେଳେ ଜିଲ୍ଲାର ପଞ୍ଜୀକୃତ 31% ଚାଷୀ ଆଶା ଓ ଆଶଙ୍କାରେ। ଅନ୍ୟପଟେ ଜିଲ୍ଲାରେ ଅଦିନିଆ ବର୍ଷା ପାଇଁ ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଥିବା ବେଳେ ଛତିଶଗଡ଼ ସୀମାନ୍ତ ରେମତା ଚାରପାଲି କନକଦ୍ୱାରା ପ୍ୟାକ୍ସ ଅନ୍ତର୍ଗତ ଚାଷୀମାନେ ଆଜି ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ସେମାନଙ୍କ ସମସ୍ୟା ଜଣାଇଛନ୍ତି। ତେବେ ସମ୍ପର୍କିତ ଅଧିକ ତଥ୍ୟ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନର ଦୃଶ୍ୟ କ'ଣ ଆସୁଛି? ଚାଷୀମାନେ କ'ଣ ଦାବି ରଖୁଛନ୍ତି? ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଜାତୀୟ ରାଜପଥ 49ର କନକପୁରା ହଉଛି ସୀମାନ୍ତ ଓଡ଼ିଶାର 0 ପଏଣ୍ଟ। ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ କେମିତି ହଜାର ହଜାର ବସ୍ତା ଧାନ ଜାତୀୟ ରାଜପଥରେ ହିଁ ଚାଷୀମାନେ ରଖି ଦେଇଛନ୍ତି। ତାଙ୍କର କାରଣ ହେଲା ଯେ ଜିଲ୍ଲାରେ ଯୋଉ ଟୋକନ ସମସ୍ୟା ଲାଗି ରହିଛି, ଏ ନେଇକରି ଚାଷୀ ମାନେ ପୂର୍ବରୁ ଜିଲ୍ଲା ପ୍ରଶାସନର ଦ୍ୱାରା ଦେଇଥିଲେ, କିନ୍ତୁ ତାଙ୍କ ସମସ୍ୟା ସମାଧାନ ହେଇପାରିନି। ଆମ ସହିତ ବର୍ତ୍ତମାନ ଅଛନ୍ତି ଜିଲ୍ଲା କୃଷକ ସଂଘର ସଭାପତି। ଆଜ୍ଞା, କ'ଣ ପାଇଁ କୋଉ ପରିସ୍ଥିତି ଆପଣଙ୍କୁ ବାଧ୍ୟ କଲା ଯେ ଆପଣ ଜାତୀୟ ରାଜପଥରେ ଆପଣ ଧାନ ବସ୍ତା ରଖିଲେ? ସରକାର ଯୋଉ ଡିଙ୍ଗା ଖୋଲି କଲା କୃଷି ଆଇନ ବିଲ୍ ପାସ୍ କରିଛନ୍, ତାର ଲାଗି ବୋଲି ଆଜି ଆମକୁ ବାଧ୍ୟ କରିଛେ ଜାତୀୟ ରାଜପଥରେ ଧାନକେ ରଖବାର ଲାଗି। କାହିଁକି ଧାନ ସରକାର MSP ଡିକ୍ଲେୟାର କରିଦେଲେ, କିନ୍ତୁ ଘିନବାର ଗ୍ୟାରେଣ୍ଟି ଦେଲେନି ଧାନ ବିକ୍ରି ନାଇଁ ହେବାର। ସେଥିର୍ଲାଗି ବୋଲି ଧାନ ବିକ୍ରି ନାଇଁ ହେବାର ଲାଗି ବୋଲି ଟୋକନ ଆସିଲେ ଟାର୍ଗେଟ ନାଇଁ, ଆର୍ ଟାର୍ଗେଟ ହେଲେ ଟୋକନ ନାଇଁ। ତ ସେଥିର୍ଲାଗି ଆଜି ଆମେ ଧାନ ବିକ୍ରି ନାଇଁ ହେଲା ବୋଲି ଟାର୍ଗେଟ ନାଇଁ ଦେଲେ ବୋଲି ଆମେ ରାସ୍ତାରେ ଧାନ ରଖିଛୁ। ଆଜ୍ଞା, ଆମେ ଗୋଟେ ଷ୍ଟାଟିଷ୍ଟିକ୍ ଦେଖୁଥିଲୁ, ଆଜି ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲାରେ 84% ଚାଷୀଙ୍କର ଧାନ କିଣାଯାଇଛି, ବାକି 24% ଚାଷୀଙ୍କର ଧାନ କିଣାଯାଇ ପାରିବ। ଆମେ ଅଛୁ 0 ପଏଣ୍ଟ, ଆମେ କୌଣସି ଲାଗି ତ ଗୋଟେ ଚାଷୀଙ୍କ ଭିତରେ ଗୋଟେ ଅସନ୍ତୋଷ ରହୁଛି। ଛତିଶଗଡ଼ ଯେଉଁ ସରକାର ଯୋଉ ଚାଷୀଙ୍କୁ ସୁବିଧା ଉଲ୍ଟା ଚିତ୍ର କଣ କହିବି? ଆଜ୍ଞା, ମତେ ଦୁଃଖ ଲାଗୁଛି, ଆଉ ଏ ଓଡ଼ିଶା ସରକାର ବି ଶିଖିବା କଥା ଯେ ଛତିଶଗଡ଼ ଏବେ ଏବେ ହେଇଛେ ତାଙ୍କର ମଣ୍ଡି ବ୍ୟବସ୍ଥା ଯାଇକିରି ମାନେ ଗୋଟେ ଫ୍ୟାକ୍ଟ ଆଣ୍ଡ ଫାଇଣ୍ଡିଂ ଟିମ୍ ଯାଇକିରି ଦେଖିକିରି ଆସିଛନ୍ ଯେ ଛତିଶଗଡ଼ରେ ମଣ୍ଡି ବ୍ୟବସ୍ଥା କେନ୍ତା ଅଛି, ଧାନ କେନ୍ତା କିଣା ବିକା ଚାଲିଛେ। ଫ୍ୟାକ୍ଟ ଆଣ୍ଡ ଫାଇଣ୍ଡିଂ ଟିମ୍ ଯାଇକିରି ଦେଖି ଆସିକିରି ବି ଯଦି ସେମାନେ ଶିଖି ନେଇ ପାରିଲେ, ଏଥର ଦୁଃଖର ବିଷୟ ଆଉ ଲଜ୍ଜାଜନକ ଜିନିଷ କିଛି ନେନ। ଏବେ ଛତିଶଗଡ଼ ରାଜ୍ୟ ହେଇଛେ, କିନ୍ତୁ ସେନେ ଏତେ ସୁରୁଖୁରୁରେ ସବୁ ଚାଷୀମାନଙ୍କର ଧାନ ବିକ୍ରି ହଉଛେ, କିନ୍ତୁ ଓଡ଼ିଶା ଆଜି ଏତେ ପୁରୁଣା ରାଜ୍ୟ ହେଇକିରି ମଣ୍ଡି ବ୍ୟବସ୍ଥା ଥାଇକିରି ଆଜି ଏ ଅବସ୍ଥା ବହୁତ ଦୁଃଖ ଲାଗୁଛେ। ଓଡ଼ିଶା ସରକାରକେ ଲାଞ୍ଚ ଲାଗବାର କଥା, ଫ୍ୟାକ୍ଟ ଆଣ୍ଡ ଫାଇଣ୍ଡିଂ ଟିମ୍କେ ଲାଞ୍ଚ ଲାଗବାର କଥା, ସେମାନେ ସେନୁ ଯାଇକିରି ଦେଖି ଆସିକିରି କାଣା ଶିଖିଲେ? ନିଶ୍ଚିତ ଭାବେ ଏ ଥିଲେ ଆମ ସହିତ ଜିଲ୍ଲା କୃଷକ ସଂଘର ସଭାପତି, ଆଉ ନିଶ୍ଚିତ ଭାବେ ଆମେ ଆଉ କିଛି ଚାଷୀଙ୍କଠୁ ପ୍ରତିକ୍ରିୟା ନେବା। ତ ଆପଣ ସିଧାସଳଖ ଦେଖିପାରୁଥିବେ କେମିତି ଚାଷୀମାନେ ବହୁତ ବସ୍ତା ଧାନ ରଖିଛନ୍ତି, ଏବଂ ଅନ୍ୟପଟେ ଜାତୀୟ ରାଜପଥରେ ଶହ ଶହ ଗାଡି ଠିଆ ସୁରେନ୍ଦ୍ର ବାବୁ, ସମସ୍ତ ପତ୍ରକାର ବନ୍ଧୁଗଣ, ନିଶ୍ଚିନ୍ତ ଭାବରେ ସୁରେନ୍ଦ୍ର, ବର୍ତ୍ତମାନ ସମସ୍ତ ରାଜ୍ୟରେ ମଧ୍ୟ ଚାଷୀମାନଙ୍କର ସମସ୍ୟା ବଢ଼ିବା ଲାଗିଛି, କିନ୍ତୁ ଗୋଟିଏ ପଟେ ମଣ୍ଡିମାନଙ୍କରେ ଧାନ କୁଡ଼ କୁଡ଼ ପଡ଼ି ରହିଥିବା ବେଳେ କିନ୍ତୁ ସରକାର ଶୁଣିବାକୁ ନାରାଜ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।